ସମସ୍ତଙ୍କୁ ମୋର ପ୍ରଣାମ। ବିରଜା କ୍ଷେତ୍ର ଯାଜପୁରରୁ ମୁଁ ଶକ୍ତି ସ୍ୱରୂପା ନାୟକ ଆପଣମାନଙ୍କ ଲାଗି ନେଇ ଆସିଛି ମୋର ଏକ କବିତା, ବଡ଼ ଅଜବ କଥା। ମୋର କବିତାଟି ବର୍ତ୍ତମାନ ସମାଜରେ ନାରୀମାନଙ୍କ ଲାଗି, ନାରୀମାନଙ୍କୁ ନେଇ ଗଢ଼ି ଉଠିଥିବା କିଛି ଅଦ୍ଭୁତ ଅଦ୍ଭୁତ ରୁଲ୍ସକୁ ନେଇକି ଅଛି ମୋର କବିତା। ତେବେ ମୋ କବିତାକୁ ଶେଷ ଯାଏଁ ଶୁଣିବେ, କେମିତି ଲାଗିଲା ଶେଷରେ ମତାମତରେ ଜଣାଇବେ। ଆସନ୍ତୁ ଶୁଣିବା ମୋର କବିତା ବଡ଼ ଅଜବ କଥା। କ'ଣ ସେ ବଡ଼ ଅଜବ କଥା, ଆସନ୍ତୁ ଶୁଣିବା। ସ୍ତ୍ରୀଟିଏ ଗଲେ ପରଦା ଆଗକୁ, ସ୍ତ୍ରୀଟିଏ ଗଲେ ପରଦା ଆଗକୁ ଯେଉଁ ସ୍ୱାମୀଟିକୁ ବାଧୁଛି, ସେଇ ସ୍ୱାମୀ ପୁଣି ଫୋନ୍ ଧରିକି ଝିଅଙ୍କ ରିଲ୍ସ ଖୋଜୁଛି। ବଡ଼ ଅଜବ କଥା। ଯେଉଁ ପୁଅ ଦିନେ ରାସ୍ତାଘାଟେ ପର ଝିଅଙ୍କୁ କମେଣ୍ଟ ମାରିଛି, ଯେଉଁ ପୁଅ ଦିନେ ରାସ୍ତାଘାଟେ ପର ଝିଅଙ୍କୁ କମେଣ୍ଟ ମାରିଛି, ସେଇ ପୁଅ ଆଜି ନିଜ ପାଇଁ ପୁଣି ସତୀ ସ୍ତ୍ରୀଟିଏ ଖୋଜୁଛି। ବଡ଼ ଅଜବ କଥା। ଝିଅ ହେଲା ବୋଲି ଯେଉଁ ବାପା ଦିନେ ମୁଣ୍ଡେ ହାତ ଦେଇ କାନ୍ଦିଛି, ସେଇ ବାପା ଆଜି ନିଜ ପୁଅ ପାଇଁ ଝିଅଟିଏ ପୁଣି ଖୋଜୁଛି। ବଡ଼ ଅଜବ କଥା। ଯେଉଁ ସ୍ୱାମୀ ନିଜ ସ୍ତ୍ରୀକୁ ଶିକ୍ଷିତା କରିବା ପାଇଁ କି ଡରୁଛି, ଯେଉଁ ସ୍ୱାମୀ ନିଜ ସ୍ତ୍ରୀକୁ ଶିକ୍ଷିତା କରିବା ପାଇଁ କି ଡରୁଛି, ସେଇ ସ୍ୱାମୀ ନିଜ ସ୍ତ୍ରୀ ଚିକିତ୍ସାରେ ମହିଳା ଡାକ୍ତର ଖୋଜୁଛି। ବଡ଼ ଅଜବ କଥା। ନାରୀ ପାଇଁ କେତେ ପ୍ରତିବନ୍ଧକ ଯେ ବିଚିତ୍ର ନିୟମ ଆସୁଛି, ସତରେ କେତେ ଯେ ଅଦ୍ଭୁତ ଏସବୁ, ଭାରି ତ ଅଜବ ଲାଗୁଛି। କ'ଣ ଆପଣମାନଙ୍କୁ ବି ଅଜବ ଲାଗୁଛି ନା? କେମିତି ଲାଗିଲା ମୋର କବିତାଟି ମତାମତରେ ନିଶ୍ଚିନ୍ତ ଜଣାଇବେ ଏବଂ ତ୍ରୁଟି ଥିଲେ କ୍ଷମା କରିବେ। ରହୁଛି, ପ୍ରଣାମ।